ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ରେସିପିଟି ହେଲା ଗୁଜୁରାଟ ଫେମସ୍ ରେସିପି ଢୋକଲା। ଆଉ ଏଇ ଢୋକଲା ଟିକେ ଆଜି ଡିଫରେଣ୍ଟ ରହିବ, କାହିଁକି ନା ମୁଁ ଏଠି ଆଜି ହେଲ୍ଦି ସୁଇଟ୍ କର୍ନ ଢୋକଲା ପ୍ରସ୍ତୁତ କରିବି। ଏଇ ଢୋକଲା ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ କମ୍ ସମୟରେ ଆଉ ଘରେ ଥିବା ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଏହା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଆଉ ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ହୋଇଥାଏ। ଢୋକଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ପତଳା ସୁଜି ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତାହେଲେ ଗ୍ରାଇଣ୍ଡରରେ ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ କରି ନିଅନ୍ତୁ ଆଉ ତାପରେ ଏହାକୁ ୟୁଜ୍ କରନ୍ତୁ। ଏହା ସହିତ ମୁଁ ଏଠି ଆଡ଼୍ କରିନେବି 2 ବଡ଼ ଚାମଚ ବେସନ। ଆଉ ଏହା ସହିତ ମୁଁ ଆଡ଼୍ କରିନେବି ଅଧା କପ୍ ଖଟା ଦହି। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବି। ମନେ ରଖନ୍ତୁ, ଏଇ ଢୋକଲାରେ ସବୁବେଳେ ଖଟା ଦହି ୟୁଜ୍ କରନ୍ତୁ, ଯାହାଫଳରେ ଆମର ଢୋକଲାର ବେଟରଟି ଭଲ ଭାବରେ ଫର୍ମେଟ୍ ହୋଇଥାଏ ଆଉ ଢୋକଲା ବି ଭଲ ସଫ୍ଟ ବନିଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହୋଇଯାଇଛି ଗୋଟେ ସଫ୍ଟ ଲମ୍ସ ଫ୍ରି ବେଟର। ଏହାକୁ ମୁଁ କଭର୍ କରି 15 ମିନିଟ୍ ଯାଏଁ ଗୋଟେ ସାଇଡ଼ରେ ରଖିନେବି। ସୁଇଟ୍ କର୍ନ ଢୋକଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ସୁଇଟ୍ କର୍ନକୁ ଭଲ ଭାବରେ ଛଡ଼େଇ ନେଇଛି, ଯାହାକି ପାଖାପାଖି 1 କପ୍ ସୁଇଟ୍ କର୍ନ ହେବ। ଏଇ ସୁଇଟ୍ କର୍ନକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ଦେଇ ଭଲ ଭାବରେ ଦରଦରା କରି ପିସି ନେବି। ଦେଖନ୍ତୁ, ଏଇଭଳି ଭାବରେ ସୁଇଟ୍ କର୍ନକୁ ମୁଁ ଦରଦରା କରି ପେଷ୍ଟ ବନେଇ ନେଇଛି। ଆଉ ଏ ପ୍ରିପେୟାର ପେଷ୍ଟକୁ ମୁଁ ବେଟରରେ ଆଡ଼୍ କରିନେବି। ଏହା ସହିତ ସ୍ୱାଦ ଅନୁଯାୟୀ ଅଳ୍ପ କିଛି ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକିଏ ହଳଦୀ ଆଉ ଗୋଟେ ପିଞ୍ଚ ହେଙ୍ଗୁ ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ଆଉ ୟା ସହିତ ଛେଚି ରଖିଥିବା ଦୁଇଟି କଞ୍ଚା ଲଙ୍କାର ବଟାକୁ ଦେଇଦେବି। ଆଉ ୟା ସହିତ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ଲମ୍ସ ଫ୍ରି ବେଟର ପ୍ରସ୍ତୁତ କରିନେବି। ଫ୍ରେଣ୍ଡସ୍, ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ। ଢୋକଲାକୁ ସଫ୍ଟ ଆଣ୍ଡ ଫ୍ଲଫି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଛି ଆଉ ଯାହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି ଆଉ ଗୋଟେ ଲମ୍ସ ଫ୍ରି ବେଟର ପ୍ରସ୍ତୁତ କରିନେବି। ଏଇ ଦେଖନ୍ତୁ, ଆମର ଏବେ ଢୋକଲା ପାଇଁ ବେଟର ପ୍ରସ୍ତୁତ ହୋଇଯାଇଛି। ଆଉ ଏବେ ମୁଁ ଗୋଟେ ଢୋକଲା ପ୍ଲେଟ୍ ନେଇଛି, ଯାହାକୁ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବି। ଆପଣଙ୍କ ପାଖରେ ଯଦି ଢୋକଲାର ପ୍ଲେଟ୍ ନଥାଏ, ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ଥାଳିରେ ମଧ୍ୟ ଢୋକଲା ପ୍ରସ୍ତୁତ କରିପାରନ୍ତି। ଏବେ ଏଇ ପ୍ରସ୍ତୁତ ବେଟରକୁ ମୁଁ ଢୋକଲା ପ୍ଲେଟ୍ରେ ପୋର୍ କରିନେବି ଆଉ ଭଲସେ ସେଟ୍ କରିନେବି। ଢୋକଲାକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଏହା ଉପରେ ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ସ୍ପ୍ରିଙ୍କଲ୍ କରିନେବି। ଆଉ ଷ୍ଟିମର୍ ବି ଏହା ଭିତରେ ଆମର ଏପଟେ ରେଡ଼ି ହୋଇଗଲାଣି। ଏଥିରେ ମୁଁ ଢୋକଲାର ପ୍ଲେଟ୍କୁ ଏହା ଭିତରେ ରଖିନେବି ଆଉ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ ଷ୍ଟିମ୍ କରିନେବି। ଢୋକଲାକୁ ଷ୍ଟିମ୍ ହେବାର ପାଖାପାଖି 20 ମିନିଟ୍ ହେଇଗଲାଣି। ଏଇ ଦେଖନ୍ତୁ, ଆମର ଢୋକଲା ବି ପରଫେକ୍ଟଲି କୁକ୍ ହୋଇଯାଇଛି। ଏବେ ଆମ ପ୍ଲେଟ୍କୁ ରିମୁଭ୍ କରିନେବା। ଆଉ ଢୋକଲା ଆମର ଭଲ ଭାବରେ କୁକ୍ ହୋଇଛି କି ନାହିଁ ଜାଣିବା ପାଇଁ ଏଥିରେ ମୁଁ ଗୋଟେ ନାଇଫ୍ ଇନସର୍ଟ କରିବି। ଏ ଦେଖନ୍ତୁ, ନାଇଫ୍ ଆମର କ୍ଲିନ୍ ଆସୁଛି। ଏହା ମାନେ ଆମର ଢୋକଲା ପରଫେକ୍ଟଲି କୁକ୍ ହେଇଛି। ଢୋକଲାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ ଏଠି ତଡ଼କା ପ୍ୟାନ୍ ନେଇଯାଇଛି ଆଉ ଯେଉଁଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରି ନେଇଛି। ଆଉ ଏଥିରେ ମୁଁ 1 ଚାମଚ ସୋରିଷ ଆଉ 1 ଚାମଚ ରାଶି, ଅଳ୍ପ ଟିକେ ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ଦେଇ ତଡ଼କା ପ୍ରସ୍ତୁତ କରିନେବି। ଆଉ ଏ ପ୍ରସ୍ତୁତ ତଡ଼କାକୁ ଢୋକଲା ଉପରେ ସ୍ପ୍ରେଡ଼୍ କରିନେବି। ଯଦି ଆପଣମାନେ ଚାହୁଁଥାନ୍ତି, ଏହି ସମୟରେ ଏଇ ସମ୍ପୂର୍ଣ୍ଣ ଭାବରେ ଏଇ ତଡ଼କାକୁ ସ୍କିପ୍ କରିପାରନ୍ତି। ସୁଇଟ୍ କର୍ନ ଢୋକଲା ଖାଇବା ପାଇଁ ଏମିତି ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହାକୁ ଯଦି ଆପଣମାନେ ଗ୍ରୀନ୍ ଚଟନି କିମ୍ବା ଇମଲିର ଖଟା ମିଠା ଚଟନି ସହିତ ଖାଇଥାନ୍ତି, ଆହୁରି ଏହାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି super soft instant sweet corn dhokla. ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆଜିକାର ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।